άμυτη. ଖବର ସମୟ ଚମ୍ପୁଆଠାରେ ଆସନ୍ତା ଡିସେମ୍ବର ମାସରେ ହେବାକୁ ଥିବା ଜାତୀୟ ହୋ ସମ୍ମିଳନୀ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଲଙ୍କେଶ୍ୱର ଗଡ଼ସରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ହୋ ମହାସଭାର କେନ୍ଦ୍ରୀୟ ସଭାପତି କ୍ରିଷ୍ଣଚନ୍ଦ୍ର ବଦ୍ରା ଯୋଗଦେଇ ଏହି ସମ୍ମିଳନୀରେ 10,000ରୁ ଅଧିକ ଆଦିବାସୀ ଭାଇ ଭଉଣୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି। ଯେମିତି ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ହ ଭାଷାରେ କେମିତି ପଢ଼ିବେ ଏବଂ ଏ ହ ଭାଷାରେ କିପରି ଆମର ଦ୍ୱିତୀୟ ରାଜଭାଷା ଭାବରେ ଆମେ ତାକୁ ଘୋଷଣା କରିବେ ସରକାର। ସେ ଉପରେ ଆମର ସମସ୍ତ ଏଠିକାର କେନ୍ଦୁଝର ଡିଷ୍ଟ୍ରିକ୍ଟର ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ କହିଛି ଏବଂ ଆଦିବାସୀ ପରମ୍ପରା ଚଳଣୀକୁ ଫେରାଇ ଆଣିବା ପାଇଁ ଆୟୋଜିତ ଏହି ସମ୍ମିଳନୀରେ ସାରା ଦେଶରୁ ଏହି ସମ୍ପ୍ରଦାୟର ଲୋକେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନୋଜ ଚନ୍ଦ୍ର ବଦ୍ରା, ତିରିଲ ତିରିଆ, ରାଜେଶ ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି। ଖବର ସମୟ।